ମୁଖ୍ୟମନ୍ତ୍ରୀ ନବୀନ ବାବୁ ହେଉଛନ୍ତି ରୋଲ୍ ମଡେଲ, କେବଳ କଥାରେ ନୁହଁ କାମରେ ପ୍ରମାଣିତ କରିଛନ୍ତି। 19 ନିର୍ବାଚନରେ 1/3 ଏମ୍ପି ସିଟ୍ରେ ଅନୌପଚାରିକ ଭାବରେ ହେଲେ ମଧ୍ୟ 1/3 ଏମ୍ପି ସିଟ୍ ମହିଳାମାନଙ୍କୁ ଦେଇ ସେ ଯେଉଁ ଆରମ୍ଭ କରିଥିଲେ, ଯେଉଁ କାର୍ଯ୍ୟଧାରା ଆରମ୍ଭ କରିଥିଲେ, ଆଜି ଗୋଟେ ବହୁତ ସୁନ୍ଦର ଭାବରେ ତାର ଆଗେଇ ନେଇଛନ୍ତି ଧାରାକୁ। ମହିଳା ବାଚସ୍ପତି ପ୍ରଥମ ଥର କରି ଓଡ଼ିଶା ବିଧାନସଭା ଦେଖିବ, ରାଜ୍ୟବାସୀ ଜଣେ ମହିଳାର କାର୍ଯ୍ୟଦକ୍ଷତା ଦେଖିବ, କିଭଳି ଭାବରେ ଜଣେ ଅଭିଜ୍ଞ ନାରୀ ନେତ୍ରୀ ମହିଳା ଭାବରେ କେବଳ ନୁହଁ ସେ ସାରା ଭାରତବର୍ଷରେ ଗୋଟେ ରୋଲ୍ ମଡେଲ ହେଇଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏକଥାକୁ ପ୍ରମାଣିତ କରିବେ। ପାର୍ଲାମେଣ୍ଟରେ ଆଜି ମହିଳା ବିଲ୍ ଆଗତ ହୋଇଛି, ସେଥିପାଇଁ ସାରା ଭାରତବର୍ଷରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଏକଥା କେବଳ କଥାରେ ନୁହନ୍ତି, ସେ କାମରେ କରି ଦେଖାଇଥିଲେ। ପଞ୍ଚାୟତରାଜ ବ୍ୟବସ୍ଥାରେ 50% ରିଜର୍ଭେସନ ଆଣିଥିଲେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ଆଗେଇ ନେବା ପାଇଁ 50% ରିଜର୍ଭେସନ ସେ ପଞ୍ଚାୟତରାଜ ବ୍ୟବସ୍ଥାରେ କଲା ପରେ 19 ନିର୍ବାଚନରେ 1/3 ରିଜର୍ଭେସନ ସେ ଏମ୍ପି ସିଟ୍ରେ ରଖିଲେ, 21ରୁ 7 ଏମ୍ପି ମହିଳା ପାର୍ଲାମେଣ୍ଟକୁ ଯାଇ ପ୍ରମାଣିତ କଲେ। ଏବଂ ଆଜି ଜଣେ ମହିଳାଙ୍କୁ, ଜଣେ ସମ୍ମାନସ୍ପଦ ମହିଳାଙ୍କୁ ସେ ସ୍ଥାନରେ ବାଛି ସେ ପ୍ରମାଣିତ କରିଛନ୍ତି। ମହିଳା ଜାତିର ବିକାଶ ପାଇଁ ବାସ୍ତବରେ ରୋଲ୍ ମଡେଲ ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି 10ରୁ 12 ନୋମିନେସନ ଟାଇମ୍ ରଖାହୋଇଛି ଏବଂ 22 ତାରିଖ ସକାଳ 9:30ରେ ନିର୍ବାଚନ ହେବ।